କିଛି ନାଇଁ ଯେ ମାଇକ୍ ନେ ଡାଉଟ୍ କରିବ ସିଗରେଟ୍ ଖାଇକିରି ପଳେଇ ଆସିବୁ ବୋଲି ଷ୍ଟେଜ୍ କୁ ନାଇଁ କି ଏତେ ଶୀତ କ'ଣ ବା ମାତ୍ର ମଜା ଲାଗୁଛି ଶୁଣ ବେଶୀ ପାଟି କରୁନି ବେଶୀ ହସି ହଉନି ଓଟ ଫାଟି ଯାଇଛି ଏମିତି ଗୁଜେଇ ଗୁଜେଇ ହସିବାକୁ ପଡୁଛି ବୁଝିଲ ଆଉ ତୁ ତ ଶୀତ ଡରି ଗାଧୋଉନୁ ନା ଗୋଟେ ସିରିୟସ୍ ଟପିକ୍ ଶୀତ ଡରି କାଇଁ ଗାଧୋଉନୁ ନା ଶୀତ ଡରି କି ତୁମକୁ ଗାଧୋଉନି ଆଉ ମେନ୍ ଜିନିଷ ହେଉଛୁ ଏଇ ଯେ ନୁକ ଗୁଡ଼ା ମୋତେ କହୁଛନ୍ତି ଯେ ଶୀତ ଦିନେ ତୁ କାହିଁକି ଗାଧୋଉନୁ ଯାହା ଗାଧେଇବୁ ସେ ନୁକ ଗୁଡ଼ାକୁ ଦେଖିଲେ ମୋତେ ଡର ଲାଗୁଛି ଓହୋ ତୋ ପଥରେ ଗୁଡ଼ଉଛନ୍ତି ନା ପୁରା ଦେଖାରେ ଅଗାଧୁଆ ପଳାଇଲା ଦେଖାରେ ଗନ୍ଧ ହବ ସେ ନୁକ ଗୁଡ଼ାକ ଦେଖିଲେ ମୋତେ ଡର ବିଶ୍ୱାସ କରୁନି ଏ ବସ୍ ରେ ଆସୁଥିଲା ପାଖରେ ଗୋଟେ ବୁଢା ବୋହି ଥିଲା ସେମାନଙ୍କର ମା ବେହୋସ ହେଇଯାଇଛି ସତ ସତ ଏମିତି ଗନ୍ଧ ଦେହରୁ ମିଛ କାହିଁକି କହିମି ସତ ନା ନା ତୁ କେବେ ଗାଧୋଉନୁ ବୋଲେ ଶୀତ ଡରୁଛୁ ଶୀତ ହଉଛୁ ବୋଲି କେମିତି ଜାଣୁଛୁ ନା ନା ଶୀତ ଶୀତ ଆସିଲା ମାନେ ଆପଣମାନେ କେମିତି ଜାଣିଛନ୍ତି ଶୀତ ଆସୁଛି ବୋଲି ଥଣ୍ଡା ମାଗୁଛି ମୋର ସେମିତି ମୁଁ ଜାଣିପାରେନି ମୁଁ ଯେତେବେଳେ ମୂତିତେ ଯିବି ମୋର ମୂତରୁ ଧୂଆଁ ବାହାରିଲେ ମୁଁ ଜାଣିବି ଶୀତ ହେଲି ଓହୋ ତୋର ଏତିକି ଟିକେ ମୂତରୁ ଧୂଆଁ ବାହାରିଲା ବୋଲି ତୁ ଡେରିଂ ଦେଖି କହୁଛୁ ସତ କଥା ବିଶ୍ୱାସ କରୁନୁ ମୁଁ ଯଦି ଜାଣା ଯିଏ ମୋର ଜାଣରୁ ହିଁ ଧୂଆଁ ବାହାରୁଛି ଆମ ଗାଁରେ କୁହୁଡ଼ି ହେଇଯାଉଛି ହେଲା ମାନେ ଜାଗା ପାଉନଥିବ ଦେହ ହାତ ଶୀତ ହେଇଯାଇବ ନା ସତ କଥା କହ କ'ଣ ମାନେ ସେତେବେଳେ ଯଦି କହୁଥିବ ଯେ ଐଶ୍ୱର୍ୟା ରାୟ ତତେ ଦେଖା କରିବ ନା କି ଡାକିଛି ତୁ ଚାଲବା ଐଶ୍ୱର୍ୟା ରାୟ କ'ଣ ରେ ନିଜ ମାଇକ ରାୟ ହେଲେ ଉଠିଲ ଏଠୁ ଝାଡ଼ା ଛାଡ଼େ ବୋଲେ ମୁଁ ସମ୍ମାନ ଯାଉଛି ଆଜ୍ଞା ପାଇକାଲକୁ କବାଟଟା ଖୋଲା ଅଛି ଭିତରକୁ ପଳେଇଲି ସମ୍ମାନ ସେ ଟାଇମରେ ମୋର ବାପା ଘରେ ଖାଇ ବସୁଥିଲା ଆଉ ଯାଇଛି ମୋର ବାପା ସମାନ ବାତ ଗୁଣ୍ଡାଟା ଗୋଳେ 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 ଟେକିଛି ଖାଇବା ପାଇଁ ସେମିତି ରହିଗଲା ମରିଗଲେ କି ମରିନି ରେ ମୋର ଖାଲି ଇଚ୍ଛା ବାପା କେତେ ମରିଯିବ ମାରିଦିନି ଭୁଜି ଆସି ଖାଇ ବାପା ମରିନି ମା ଟେନସନ ହେଇକିରି ଡାକ୍ତର କୁ ଡାକିଲା ବେଳକୁ ଡାକ୍ତର ଆସି ଚେକିଂ କଲା ବାପା କୋମା କୁ ପଳେଇଛି ଯାଉ ଭଲ ହେଇଛି କମାର ଅଛି ପୂର୍ଣ୍ଣଚ୍ଛେଦ ହେଇନି ଏତେ ଡେଞ୍ଜର ସେ ଗନ୍ଧ ବାପା କୋମା କୁ ପଳେଇଛି ଚାରି ଦିନ ପରେ ଚେତା ଆସିଲା ତା ପର ଦିନ ଏଇଠି ଛାଡ଼ିବି କେତେ ଜଣ କୋମା କୁ ପଳେଇ ଅସୁବିଧା ହବ ଯାତ୍ରା ପତ୍ର ଚାଲିଛି ସେମିତି ନାହିଁ ତା ପରଠୁ ଯେତେବେଳେ ଝାଡ଼ା ଲାଗିଲା ଗାଁ ଠୁ ଗୋଟେ 2 କିଲୋମିଟର ଦୂର ଗୋଟେ ଜଙ୍ଗଲକୁ ଯାଉଛି ଏପଟେ ପୁଲିସ ଯୋଗେ ସେପଟେ ସିକ୍ୟୁରିଟି ଗାର୍ଡ ଯୋଗେ ମଝିରେ ଝାଡ଼ା କରିକିରି ଆଇବି ତୋର ଝାଡ଼ା ଯେମିତି ତୁ ସେ କଥା କହୁଛୁ ମୋର ମୋର ମୁଁ 15-17 ଦିନ ଥରେ ନେଖା ଏକ ଯାଏ ଏକ ଏମିତି ମୋର ଯେ ତୁ ବିଶ୍ୱାସ କରୁନା ଆମ ଏରିଆର ମଶା ନାହାନ୍ତି ତୋର ଏକର ଏରିଆରେ ମଶା ହଉନାହାନ୍ତି ତୁ ଭାବୁଛି ବନ୍ୟାର ଭାସିଛନ୍ତି ବୋଲି ନା ଯେ ଏକର ଯେଉଁ ମଇଁଷି ଯେମିତି ମୁଁ ତ ଜାଣିଛୁ ନା ମଇଁଷି ମୁଁ ତ ଶୁଙ୍ଘିଛୁ କେବେ ନାଇଁ ତୁ ମାଙ୍କଡ ବା ମଇଁଷି ପଥପଟ ମୁହଁ ମାରିକି ଶୁଙ୍ଘିଥିଲୁ କି ନାଇଁ ନାଇଁ ମଇଁଷି ଯେତେବେଳେ ମୁଁ ମାନେ ତୁ ବିଶ୍ୱାସ କରିବ ନାହିଁ ମାନେ ତୋର ନାକର ଯଦି ଥଣ୍ଡା ହେଇକି ଚୁଣ୍ଟି ଯାଇଥିବ ଛାଡ଼ିଯିବ ସେ ନାଇଁ ହେଲେ ତୁ କହିବାର ଅର୍ଥ ତୁ ତ ମୁତିଲୁ ତୋର ମୁତରେ ମଶା ହଉନି ମଶା ଟୁଟାଲ ଆମ ପଞ୍ଚାୟତ ଜାଗାରେ ମଶା ନାହାନ୍ତି ଗୋଟେ କାମ କରେ ଗୋଟେ ଅର୍ଜେଣ୍ଟ କଥା ତୋର ମୁତ 2-3 ବୋତଲ ଆଣମେ ଆରୁ ଦୁଇ ଗ୍ରାମ ବାଣ୍ଟି ଦବା ଅଲ୍ ଆଉଟ୍ କାହିଁ ଲଗେଇବା କହିଲେ ଭିତରେ ତୋର ମୁତ ମାରିଦା ତୁ ତୁ ବିଶ୍ୱାସ କରୁନି ମୋର ଘର ପର ସକାଳୁ ଉଠିଲା ପରେ ଡେକ୍ଚି କଢେଇ ପୁରା ବସେଇକି ରଖିଛନ୍ତି ଖାଲି ମୋର ମୁତ ନେଇକି ଯିବେ ବୋଲି ବାସି ମୁତଟା ତୋର ମୁତ ପୁରା ନିଲାମ ହଉଛି ଆର ତୋର ଯେମିତି ଝାଡ଼ା ନିଲାମ ହଉଛି ମୋର ଝାଡ଼ା ବିଶ୍ୱାସ କରୁନି ମୋର ଝାଡ଼ା ମୋର ମାମୁଁ ଘର ପାଖକୁ ଗୁରୁତର ଯାଇଥିଲି ଝାଡ଼ା ଲାଗିଥିଲା 4 ଆମ୍ବ ଗଛ ମାମୁଁ ଲଗେଇଥିଲେ 15 ବର୍ଷ ହେଲା ଫଳ ହଉନଥିଲା ହସିଆର ନାଇଁ ସିରିୟସ କଥାଟା ସିରିୟସ କଥା 2 ଦିନ ଯାଇକିରି ଝାଡ଼ା ପଡ଼ୁଛି ଏମିତି ଆମ୍ବ ହଉଛି ସେ ଗଛରେ ଅଲଗା ରାଜ୍ୟକୁ ଆମ୍ବ ପଠାଉଛନ୍ତି ମାମୁଁ
ଉର୍ବର ଅଛି ଗୁରୁତର ଏକା ଦୋଷୀଟା ଆମର ବରହମପୁର ମିକ୍ସଚର ଟିକେ ଆସିଥିଲା ଦୀପିକେଟ ଗୋଟେ ଖାଇଦେଲି ଶ୍ୱଶୁର ଘର ଆଣିଥିଲେ ସମାନେ ରାତିରେ ବେଡରୁମରେ ଶୋଇଛି କାର କାର ଯେ ତୋର ଜେଜେମାର ତୋର ସୁବ୍ରରେ ରାତି ଘଣ୍ଟେ ପନ୍ଦର ହବ ଝାଡ଼ା ଲାଗିଲା ନାଇ ଗୋଟେ ସାଉଣ୍ଡ ହେଲା ହସିଦେଲ କଣ ଖାଇଲା ଆଗରୁ ହାତ ଧୋଉ ତ ଖାଇଲା ପରେ ହାତ ଧୁଅ କି ନଧୁଅ ସେଟା ଆମର କିଛି କହିବା ସେଟା ତମ ଇଚ୍ଛା କାହିଁକି ଶୀତ ଦିନ ଅନେକ ଲୋକ ଗାଧାନ୍ତିନି ମୋ ଭଳିଆ ମୁଁ ବି ଯେତେବେଳେ କଲେଜର ପାଠ ପଢ଼ୁଥିନି ସେତେବେଳେ ମୁଁ ବି 12-13 ଦିନ ନ ଗାଧେଇକି କଲେଜ ଚାଲି ଯାଉଥିନି ଏମିତି ବି ବହୁତ ଛୁଆ ଆଜିକାଲି ଅଛନ୍ତି କଲେଜର ଗାଧୋଉ ନାହାନ୍ତି ଖାଲି ଗରମ ପଡ଼ିଲା ଟିକେ ମୁଁ ହାତ ଧୋଇ ଦେଇକି କଲେଜ ଯାଇକି ତାଙ୍କର ଗାର୍ଲଫ୍ରେଣ୍ଡକୁ ଦେଖା କରିବା ନାଗି ଚିକଣେଇକି ପଳାଉଥିଲି ସତ ନା ଆଚ୍ଛା ମୋତେ ଗୋଟେ କଥା କହିଲେ କାହାର କାହାର ଗାର୍ଲଫ୍ରେଣ୍ଡ ଅଛି ନା ଏଇଠି କାହାର ନାହିଁ ଭଦ୍ର ପିଲା ନାଇଁ କି ହଁ ଯାଅ ତମେ ସବୁ ସଲମାନ ଖାନ ଗ୍ରୁପର ଆଡମିଶନ ଅଛି ଯାଅ ତାର ଦିଟା ହାତ ଟେକିଛି ଦିଟା ଖଣ୍ଡ ରଖିଛି ଭଗବାନ ତେଣୁ କହିବାର ଉଦ୍ଦେଶ୍ୟ ଯେ ବହୁତ ଦିନ ଧରିକି ଝାଡ଼ା ଯାଉନଥିଲେ ବହୁତ ଦିନ ଧରିକି ଗାଧୋଉ ନଥିଲେ ପେଟରେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ସୃଷ୍ଟି ହେବ ଯାହାଫଳରେ ହାର୍ଟ ଚକ୍ ହାର୍ଟ ଆଟାକ୍ ସମ୍ଭାବନା ବହୁତ ତେଣୁ ଏଇ ଖାତର ଦେଖିବ ବହୁତ ହାର୍ଟ ଚକ୍ର ମରୁଛନ୍ତି ନାଇଁ ନାଇଁ ଏଇଟା ଗୋଟେ ମେସେଜ ସେଥିପାଇଁ ସଫିସିଏଣ୍ଟ ପାଣି ପିଉଥାଉ ଡେକି ଚାହିଁକି ଖାଉଥାଉ ବୁଝି ବୁଝି ଦେଖିଲେ କି ମାଗଣା କୋଉଠି ମିଳିଲେ ବେଶୀ ଚିକେନ ମଟନ ବାଡ଼େ ଦେବନି ସେଟା ଲେଟିନ୍ରେ ଆଉଟ୍ ଫୁଟ୍ ହେଇଯିବ ଆଉ ଛାଡ଼ ଏବେ ଗୋଟେ ଗୀତଟି ହବ ଡ୍ୟାନ୍ସ ହବ ନା ସେ ପଛଆଡ଼େ ପୁରା ଶୀତରେ କାଟି ଯାଇଛନ୍ତି ମୋର ଭାଇ ଗୋଟେ ଗୀତ ଲେଖିଥିଲା କିଏ ରେ ମାଗଣା ଛାଡ଼ିଆ କରୁଛୁ ତ କୋଉଠି ପୁଡ଼ୁ ଷ୍ଟେଜ୍ ରୁ ଟିକେ ରହ ମୋର ଭାଇ ଗୋଟେ ଭାଇ ଏ ଗୀତ ଲେଖିଥିଲା ଘୁଞ୍ଚି ଘୁଞ୍ଚିଆ ବାଳ ଡ୍ୟାନ୍ସ ହବ ନା ହଁ ହଉ ରେଡି ତ ଆଇଲୋ ରେଡି ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ ମୋର ସରୁ ଅଣ୍ଟା ଦେଖେଇଦେଲୁ ହେଇ ଗଲି କାଙ୍ଗାଳରେ
छतर खाई खाला पर जानव ए उदयगुरी टुकाकर प्रेमडा पूरा वृंदावन ओ देखो हां मारो ताली के कोला हां मार दियो ताली बस एक्चुअली अभिजीत दादा आस्तंदी संगीता मते आसी से मारो तो दी कंठो शिल्पी हमरो कंठो नाही खाली शिल्पी तापर मते डांस पे गोटे कुते सुले गीत गाय दल भल लागला तो हां माने से लव यू टू लव यू भगवान तुमको आर जन्म गोटे फिमेल टा कर दिंतु तमर आरो प्लस्तर भेटघाट हम दिजन भितर गोटे देखा चा हम बाप सी एत जोर फ्लाइंग छाड़ी उड़ी जीव ब्रह्मपुर पड़े ए भाई गोटे कथा सत कहतु एपटे करेन्ट जाऊ ना नहीं तमर सीना जाऊने रे आमर तो गाँ गहलिया लुक मलिमुंडिया लुक गरीब गरीब लुक गुड़ा आम घर गोटे गोटे बल्ब लगी थाए से भी करेन्ट पल गोटे छोटिया रकम टी लगी थाए देख सन्ध्याला मैंने गाँ गहलिया लुक मैंने